ବନୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍, କାଗଜ କଲମରେ ଲାଗିଛି ଗଛ। ଏମିତି କରିତକର୍ମା ଦିଦି ହେଲେ ପୁରୀ କଣାସ ବ୍ଲକ ଭାଟପଡ଼ା ଗାଁର ଅଙ୍ଗନବାଡ଼ି ଦିଦି ଜ୍ୟୋତ୍ସ୍ନା ରାଣୀ ଜେନା। ବନ ବିଭାଗ ସରପଞ୍ଚ ଜିଆରଏସ ଭିଏଲଡବ୍ଲୁ ବିଡିଓ ଓ ଅଙ୍ଗନବାଡ଼ି ଦିଦିଙ୍କ ମିଲିଭଗତରେ ହୋଇଛି ହରିଲୁଟ। ଲୋକମାନେ କାମ ନକରି ମଧ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଖୋର୍ଦ୍ଧା ବନ ବିଭାଗ କାର୍ଯ୍ୟାଳୟରୁ ଆସୁଥିଲା ହଜାର ହଜାର ଟଙ୍କା। ଲୋକଙ୍କ ନାଁରେ ଆସୁଥିବା ଟଙ୍କା କଣାସ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ଖୋଲାଯାଇଥିଲା ଦୁଇଟି ଲେଖାଏଁ ସେଭିଙ୍ଗ ଆକାଉଣ୍ଟ। ଗୋଟିଏ ଆକାଉଣ୍ଟ ଲୋକଙ୍କ ପାଖରେ ରହିଥିବା ବେଳେ ଆଉ ଗୋଟିଏ ଆକାଉଣ୍ଟ ଓ ଏଟିଏମ୍ ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ରହୁଥିଲା। କିନ୍ତୁ ଏବେ ଦିଦିଙ୍କ ମାର୍ଫତରେ ହୋଇଛି ମହାଦୁର୍ନୀତି। ରାସ୍ତାରେ ଗଛ ନାହିଁ କିନ୍ତୁ ଆକାଉଣ୍ଟରୁ ଉଠିଛି ଟଙ୍କା, ଏଭଳି ଅଭିଯୋଗ ଆସିବା ପରେ ଲୋକେ ଗଡ଼ିଶା ଗୋଦା ଥାନା, କଣାସ ବିଡିଓ, ଖୋର୍ଦ୍ଧା ବନ ବିଭାଗ, ପୁରୀ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କିଛି ଫଳ ନ ହେବାରୁ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସିଏ ବର୍ତ୍ତମାନ ଡକେଇକିରି ଖାତା ଖୋଲି ଯାଇଛନ୍ତି। ଖାତା ଦେହରେ ଖୋଲିବା ପରେ କ'ଣ ହେଇଛି ନା, ବ୍ୟାଙ୍କ ବାଲା କ'ଣ କରିଛନ୍ତି ନା, ସିଏ ତାଙ୍କଠୁ ଆଡ଼ଭାନ୍ସ ଲୋକମାନଙ୍କଠୁ ଦସ୍ତଖତ ନେଇଛନ୍ତି, ଖାତା ରିସିଭ୍ କରିଛୁ ଏବଂ ଏଟିଏମ୍ ରିସିଭ୍ କରିଛୁ ବୋଲିକା ଏହି ପ୍ରକାର ନେଇକିରି ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିଛନ୍ତି, ସେ ପ୍ରୋଜେକ୍ଟରେ ଯେଉଁ ପଇସା ଗୁଡ଼ିକ ଆସିଛନ୍ତି ତାଙ୍କ ପାଖରେ ଏଟିଏମ୍ ରଖି ଲୋକମାନଙ୍କର ପଇସାକୁ ସିଏ ହଡ଼ପ କରି ବର୍ତ୍ତମାନ ଚାଲିଛନ୍ତି। ଇଏ ତିନି ବର୍ଷରୁ ଉର୍ଦ୍ଧ ହେବ କମ୍ ନାହିଁ, ଇଏ ତିନି ବର୍ଷରୁ ଉର୍ଦ୍ଧ ମାନେ ହେବ ସିନା କମ୍ ନାହିଁ। ଇଏ ଆମ ଗାଁର ହାରାହାରି 70-80 କାର୍ଡ଼ ଲୋକଙ୍କର ଏ ପଇସା ସବୁ ଉଠିଛି, ପଇସା ଉଠିକି ତାଙ୍କର ସେ ନେଉଛି, ତାଙ୍କ ପାଖରେ ଏଟିଏମ୍, ତାଙ୍କ ପାଖରେ ଖାତା। ଦିଦିଙ୍କ ସରକାରୀ ଚାକିରି, କିନ୍ତୁ ଗଳା ବାଟ ଦେଖି ଗିଳି ଦେଉଛନ୍ତି ଗଛ। ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ ପରେ ଲୋକାୟୁକ୍ତଙ୍କ ପକ୍ଷରୁ ଜୁନ୍ 9 ଓ ପରେ ଜୁଲାଇ 9ରେ ଅଙ୍ଗନବାଡ଼ି ଦିଦିଙ୍କ ସମେତ ଅନ୍ୟ ଅଭିଯୁକ୍ତମାନେ ନିଜର ପକ୍ଷ ରଖିଥିଲେ। କିନ୍ତୁ ଉତ୍ତରରେ ଅନେକ ଘଟଣାକୁ ଲୁଚାଇଥିବା ବେଳେ ମୁଣ୍ଡ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି। ଏନେଇ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧା ଡିଏଫ୍ଓ କହିଛନ୍ତି ଘଟଣାର ଛାନଭିନ୍ ପରେ ହିଁ କିଛି କହି ହେବ। ଏହିସବୁ ଘଟଣାଙ୍କ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ଏଇଭଳି ଭାବରେ ତାଙ୍କ ନାଁରେ ସବୁ ଡବଲ ଆକାଉଣ୍ଟ ଖୋଲା ହେଇକିରି ପଇସା ଲୁଟ୍ ହେଇଛି। ସେ ସମ୍ପର୍କରେ ଆମେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲୁ। ଲୋକାୟୁକ୍ତ ପ୍ରାଇମ ଅଫିସ ଭାବରେ ଭାବିଥିଲେ ଦୁର୍ନୀତି ହେଇଛି ବୋଲି, ତେଣୁ ଅଲରେଡ଼ି ନୋଟିସ୍ ଜାରି କରିଥିଲେ। ବ୍ୟାଙ୍କକୁ ମଧ୍ୟ ବି ଲୋକାୟୁକ୍ତ ଷ୍ଟେଟମେଣ୍ଟ ଅଲରେଡ଼ି ମାଗିଥିଲେ, ବ୍ୟାଙ୍କ ବି ସବୁ ଷ୍ଟେଟମେଣ୍ଟ ଦେଇଛି। ମୁଁ କହିପାରିବି ନାହିଁ, ମୋତେ ବର୍ତ୍ତମାନ ନାହିଁ, ମୋତେ ଦେଖିବାକୁ ପଡ଼ିବ, ମୁଁ ନୂଆ ଜଏନ୍ କରୁଛି, ମୁଁ କିଛି ସମ୍ଭାବନାରେ କରିବା ପାଇଁ ଚାହୁଁନାହିଁ। ବନୀକରଣରେ ବଡ଼ ଘୋଟାଲା, ଲକ୍ଷ ଲକ୍ଷ ଟଙ୍କାର ହିସାବ ନାହିଁ, ଯାଞ୍ଚ ବି କରିବାକୁ ଅଧିକାରୀଙ୍କ ଆଗ୍ରହ ନାହିଁ। ଏବେ ପ୍ରଶ୍ନ ଉଠୁଛି, କଣାସ ବ୍ଲକ କାଦୁଆପଡ଼ାରେ ହୋଇଥିବା ଏହି ମହାଦୁର୍ନୀତିର ମାଷ୍ଟର ମାଇଣ୍ଡ ଅଙ୍ଗନବାଡ଼ି ଦିଦି ନା ଆଉ କିଏ? କେବେ ଅଭିଯୁକ୍ତଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ? ଆଇନର ଗଲାବାଟ ଦେଖି ଖସିଯିବେନି ତ ଅପରାଧୀ? ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।